ଶୁଣିନି ଗୋଟେ ଦୁଇଟା ପିଲା କଥା ହେଲେ କହିଲେ ଏବେକା ଏବେ ବାବୁସାନ ଆସୁଛି ମାନେ କେଉଁଠି କହିଲା ଭେଲିମଲକୁ ଆସୁଛି ଆଉ ମୁଁ ସେଥିପାଇଁ ଦୌଡ଼ିକି ପଳେଇ ଆଇନି ବେପାର କ'ଣ କରିମି ରଖି ରଖି ଦେଇକି ଗାଧେଇ ପାଧେଇ ଖାଇନି ପିଇନି ଦୌଡ଼ିକି ଆସିଛି ଆଉ ଦେଖିବା ପାଇଁ ଭାଇ କ'ଣ କରିବି ବାବୁସାନ ଭାଇକି ଦେଖିବା ପାଇଁ ଗୋଡ଼ ଭଙ୍ଗା ଛୁଟାଇକି ଛୁଟାଇ ଆସିଲି ଆଉ କ'ଣ କରିବି ଖାଇବା ପିଇବା ନାହିଁ ବେପାର ମୋର ପୌଡ଼ ବେପାର ଛାଡ଼ି ଦେଇକି ଦୌଡ଼ିକି ଆସିଲି ବାବୁସାନଙ୍କୁ ଦେଖିବା ପାଇଁ ଇଏ ମାନେ ଖାଇବା ପିଇବା ନାହିଁ ଗାଧେଇ ପରିକି ଦେଖୁନା ଚୁଟି ପୁରା ଗାଧେଇ ପରିକି ଦୌଡ଼ିକି ଆସିବା ମୁଣ୍ଡ ବି କୁଣ୍ଡା ନାହିଁ ବାବା ଭାଇ ଆସିବ ବୋଲି ଫେର ଗୋଟେ ଫିଲ୍ମ ଏମିତି କରିଛି ଦେଖିବା ପାଇଁ ଦୌଡ଼ିକି ଆସି ଗୋଡ଼ ଛୋଟାର ଆଉ ଦମନ ଫିଲ୍ମ ଆଜ୍ଞା ଆଜ୍ଞା ଭଲ ହେଇଛି ବହୁଟେ ଭଲ ହେଇଛି ସେଇଥିପାଇଁ ଦେଖିବା ପାଇଁ ଆହୁରି ଉତ୍ସାହ ଅଛି ଦେଖିବା ପାଇଁ ନାଇଁ ନାଇଁ ଏ ବାବୁ ଭାଇ ଆସିଲା ବୋଲି ଆହୁରି ହେଉଛନ୍ତି ଆଗରୁ ହେବେ ଏହା ପରେ କାଲି ଉଦର ଆରମ୍ଭ ହେଇଯିବ ତାର ମୁଁ ଛୋଟା ଲୋକ ତ କ'ଣ କରିମି ଫିଲ୍ମ ଦେଖିବା ପାଇଁ ଆସିମି ଟିକେ ଟିକେ ଛୋଟେ ଛୋଟେ ଆସେ ଆଉ କାହିଁ ମୁଁ ବହୁତ ଖୁସି ନା ବିଶ୍ୱାସ କରିବେନି ମୁଁ ପୌଡ଼ ବେପାର କରିନି ନା କାଳୀ ମନ୍ଦିର ପାଖର ମୁଁ ସେ ଶୁଣିନି ଗୋଟେ ଦୁଇଟା ପିଲା କଥା ହେଲେ କହିଲେ ଏବେକା ଏବେ ବାବୁସାନ ଆସୁଛି ମାନେ କେଉଁଠି କହିଲା ଭେଲିମଲକୁ ଆସୁଛି ଆଉ ମୁଁ ସେଥିପାଇଁ ଦୌଡ଼ିକି ପଳେଇ ଆଇନି ବେପାର କ'ଣ କରିମି ରଖି ରଖି ଦେଇକି ଗାଧେଇ ପାଧେଇ ଖାଇନି ପିଇନି ଦୌଡ଼ିକି ଆସିଛି ଆଉ ଦେଖିବା ପାଇଁ ଆଉ ବାବୁ ଆସିବ ଆଉ ଆଜ୍ଞା ନାଇଁ ନାଇଁ ସିଏ ଘର ଅଛନ୍ତି ଆଉ ଆସିବେ ଆଉ କାହାକୁ କହିକି ପଠେଇମି ଆସିବେ ଆଉ ଆଜ୍ଞା ଆଜ୍ଞା ଜବରଦସ୍ତ ଦେଖିବାକୁ ପଡ଼ିବ ଗୋଡ଼ ଛୋଟାରେ ଦେଖିବି ନା କେଉଁଟାରେ ଦେଖିବି ବାବୁସାନ ଡାଇଲଗ୍ ଏତେ ମୁଁ ଜାଣିନି ହବ ଜବରଦସ୍ତ ହବ ଆଉ